ପୁରୀ ସଦର ବ୍ଲକ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ପକ୍ଷରୁ 40ତମ ଶିଶୁ ମେଳା ସଦର ବ୍ଲକ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ତଳଜଙ୍ଗଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଓସ୍ତାର ସଭାପତି ବିଦ୍ୟାଧର ପ୍ରଧାନଙ୍କ ଅଧ୍ୟକ୍ଷତାରେ ସମ୍ପାଦକ ହରିହର ତ୍ରିପାଠୀ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମରେ ଗ୍ରାମର ଅବସରପ୍ରାପ୍ତ ଶିକ୍ଷକ ଭଜମନ ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ସଭାର ଶୁଭ ଉଦ୍ଘାଟନ କରିଥିଲେ। ଯୁଗ୍ମ ସମ୍ପାଦକ ପ୍ରତାପ ଚନ୍ଦ୍ର ଦଳାଇଙ୍କ ସହିତ ଅନୁଷ୍ଠାନର ସମସ୍ତ ସଦସ୍ୟଙ୍କ ସହିତ ପ୍ରାକ୍ତନ ସମ୍ପାଦକ ରମେଶ ଚନ୍ଦ୍ର ପତି ଯୋଗ ଦେଇଥିଲେ। ଏହି ପ୍ରତିଯୋଗିତାରେ ଭାଗ ନେବାକୁ ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ଛାତ୍ରଛାତ୍ରୀମାନେ ନିଜ ନିଜର ପ୍ରତିଭା ଦେଖାଇ ପୁରସ୍କୃତ ହୋଇଥିଲେ। ଏହା ହେଉଛି ଏକ ଜନ ଅଭିମୁଖୀ କାର୍ଯ୍ୟକ୍ରମ, ଶିଶୁ ହସିଲେ ଦୁନିଆ ହସେ ସେହିଭଳି ଆୟୋଜନ କରାଯାଇଛି ଉତ୍ସା ତରଫରୁ। ଏଇଟା ହେଉଛି 40ତମ ଉତ୍ସାର ଦିବସ। ଏଇଟା ବ୍ଲକ ସ୍ତରରେ 314 ବ୍ଲକ ଏହିଭଳି ଆମର ଏଇଭଳି ଆୟୋଜନ କରୁଛି ଶିଶୁ ଉତ୍ସବ। ଏହି ଉତ୍ସବରେ ପ୍ରାୟ ପୁରୀ ସଦର ବ୍ଲକର 40ଟି ବିଦ୍ୟାଳୟ ରହିଛନ୍ତି। ଆମର କେବଳ ଏଇ ଆଜିର ଉତ୍ସବରେ 15ଟି ସ୍କୁଲର ଛାତ୍ରଛାତ୍ରୀ ଆଉ ଶିକ୍ଷକ ଅଭିଭାବକମାନେ ଯୋଗ ଦେଇଛନ୍ତି। ଏଥିରେ 10ଟା ଇଭେଣ୍ଟ ରହିଛି ଯେଉଁଟାକି ପିଲାମାନଙ୍କର ଜ୍ଞାନ ବୃଦ୍ଧି ହେବ ଏବଂ ଅନ୍ତର୍ନିହିତ ଗୁଣକୁ ବିକାଶ କରିବ। ଏହା ଓଡ଼ିଶାର ଏକ ପ୍ରଥମ ପ୍ରୟାସ। ଏହାର ଉତ୍ତୀର୍ଣ୍ଣ ପ୍ରତିଯୋଗୀମାନେ ଆଗକୁ କେଉଁ ଜାଗାକୁ ଯିବେ ଖେଳିବା ପାଇଁ? ଆଗକୁ ତ ନିଶ୍ଚିତ ଯିବେ, ଯେହେତୁ ସେମାନେ କବି ହୋଇପାରିବେ, ଜ୍ଞାନ ଅର୍ଜନ କରି IAS OAS ମଧ୍ୟ ହୋଇପାରିବେ, ଯେଉଁମାନେ କୁଇଜ୍ କମ୍ପିଟିସନରେ ଭାଗ ନେଲେ। କହିବା କଥା ଆଜିକା ଯେଉଁ ପ୍ରତିଯୋଗୀମାନେ ଯେଉଁ ଉତ୍ତୀର୍ଣ୍ଣ ହେଲେ ସେମାନେ ବ୍ଲକ୍ ସ୍ତରୀୟ ହେଲେ, ତ ଆଜି ଯେଉଁମାନେ ଉତ୍ତୀର୍ଣ୍ଣ ହେଲେ ଫାର୍ଷ୍ଟ ସେକେଣ୍ଡ ଦୁଇଟା ସେମାନେ ଜିଲ୍ଲା ସ୍ତରରେ ଆମର 21 ଆଉ 22 ତାରିଖରେ ତେଲାଙ୍ଗ ବ୍ଲକ୍ରେ ହେବ ଏବଂ ବିଦ୍ୟାଳୟର ନାମକରଣ ଆମେ ସମ୍ପୃକ୍ତ ଶିକ୍ଷକମାନଙ୍କୁ କହିବୁ। 21-22 ତାରିଖରେ ପ୍ରଥମ ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀମାନେ ଭାଗ ନେବେ। ତେଲଙ୍ଗ ସ୍କୁଲ ସରିଲା ପରେ ସେଠି ସିଲେକ୍ସନ୍, ତେଲଙ୍ଗ ସ୍କୁଲରେ 10 ଜଣ ସିଲେକ୍ସନ୍ ହେବେ। ପ୍ରତ୍ୟେକ ଜିଲ୍ଲାରୁ 30 ଜଣ 10 ଜଣ ସିଲେକ୍ସନ୍ ହେବ 10ଟା ବିଭାଗରୁ। ସେଇଟା ରାଜ୍ୟରେ କଟକ ବୋର୍ଡ଼ ଅଫିସରେ, ବୋର୍ଡ଼ ଅଫିସ୍ ନୁହେଁ, କଟକର 12ଟି ଷ୍ଟାଡ଼ିୟମ୍ରେ ହେବ। କିନ୍ତୁ ଓଷ୍ଟାର ନିଜର ସଂଘର ଘର ହେଇ ରହିଛି ହେଇଯାଇଛି ଏ ବର୍ଷ, ଏବଂ ଘରେ ଆୟୋଜନ ହେବ।